ଏମିତି ସ୍ଵାମୀ ଭାଗ୍ୟରେ ଥିଲେ ମିଳେ ଯେତେବେଳେ ଫୋନରେ ମେସେଜ୍ ଟନ ବାଜିଲା ସ୍ୱାମୀ ସେତେବେଳେ ଗାଧଉଥିଲେ ସ୍ତ୍ରୀ ମୋବାଇଲ ପାଖରେ ଛିଡ଼ା ହୋଇଥିଲେ ତାଙ୍କ ଧ୍ୟାନ ଫୋନ୍ ଆଡ଼କୁ ଗଲା ସେ ଫୋନ ଉଠାଇ ମେସେଜ୍ ପଢ଼ିଲେ ହାଇ ଗୁଡ଼ ମର୍ଣ୍ଣିଂ ଡିଅର କେଉଁ ଗୋଟେ ବେବିର ମେସେଜ୍ ଥିଲା ବର୍ତ୍ତମାନ ପତ୍ନୀ ଭାବିବାକୁ ଲାଗିଲେ ଏ ବେବି କିଏ ସେତେବେଳେ ସ୍ୱାମୀ ଗାଧୋଇ ସାରି ବାହାରକୁ ଆସିଛନ୍ତି ପତ୍ନୀ ତାଙ୍କୁ କହନ୍ତି ଯେ ସେ ଏକ ବେବିର ମେସେଜ ପାଇଛନ୍ତି ସ୍ଵାମୀ ହସିଲେ ଏବଂ ଫୋନ୍ ଉଠାଇ ସେଇ ମେସେଜର ରିପ୍ଲାଏ ଦେଲେ ହାଇ ବେବି ହାଉ ଆର୍ ୟୁ ଆଉ ସେ ନିଜ କାମରେ ଲାଗିଯାଆନ୍ତି ଏହି ରିପ୍ଲାଏକୁ ବି ସେ ପଢ଼ନ୍ତି ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ପତ୍ନୀଙ୍କ ମନରେ ଏଇ ଚିନ୍ତାଧାରା ଆସେ ଯେ ଏ ବେବି କିଏ ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି ପତ୍ନୀ ତାଙ୍କୁ ପଚାରନ୍ତି ଏ ବେବି କିଏ স্বামী উত্তরের খালি হসি দি এবং সে পুঁ নিজ কামরে যাতে দুই তিন দিন বিতিগাল সেই চিন্তা বর্তমান পর্যন্ত পত্নী পিছা ছাড় নাই এবং পামী মোবাইল কু সে বেবি মেসেজ আসিলা আজ তুমি মতে ভেটব কি না তুম কথা বহুত মনে পড়ুচি এই মেসেজ নিয়ারে ঘিও ঢালিলা ভিড় কাম করিলা ଏବେ ପତ୍ନୀର ସନ୍ଦେହ ଆହୁରି ଅଧିକ ବଢ଼ିଗଲା ମଝିରେ ମଝିରେ ଏଭଳି ମେସେଜ ଆଦାନ ପ୍ରଦାନ ଚାଲିଥାଏ ଆଉ ପତ୍ନୀଙ୍କ ମନରେ ସନ୍ଦେହ ଆହୁରି ଦୃଢ଼ ହେବାରେ ଲାଗିଲା ସ୍ଵାମୀଙ୍କୁ ପଚାରିଲେ ମଧ୍ୟ ସେ ହସିବା ଛଡ଼ା କିଛି କହୁନଥିଲେ ଯେଉଁଦିନ ସ୍ଵାମୀଙ୍କ ପକେଟରୁ ଦୁଇଟି ଟିକେଟ ମିଳିଲା ତାଙ୍କ ସନ୍ଦେହ କ୍ରୋଧରୁ ଜ୍ୱାଲାମୁଖୀରେ ପରିଣତ ହୋଇଗଲା ସ୍ତ୍ରୀ ନିଜ ସ୍ୱାମୀ ସହିତ ବହୁତ ଝଗଡ଼ା କରିଲେ ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଲେ କିନ୍ତୁ ସେ କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ ସ୍ଵାମୀଙ୍କୁ ବି ତାଙ୍କ ଉପରେ କ୍ରୋଧ ଆସିଗଲା ଆଉ ଏ ଝଗଡ଼ା ଆହୁରି ବଢ଼ିଗଲା କ୍ରୋଧରେ ସ୍ୱାମୀ ଘରୁ ବାହାରିଗଲେ ସ୍ତ୍ରୀଙ୍କ କ୍ରୋଧ ସ୍ୱାମୀଙ୍କଠାରୁ ଅନେକ ଗୁଣ ଅଧିକ ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ସବୁଦିନ ପାଇଁ ତୁମ ଘର ଛାଡ଼ି ମୋ ବାପଘରକୁ ଚାଲିଯାଉଛି କ୍ରୋଧ ଶାନ୍ତ ହେବା ପରେ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି ସେ ଚିଠି ପଢ଼ି ଚକିତ ହୋଇଯାଆନ୍ତି ଦଶ ଦିନ ବିତିଗଲା ଏବଂ ସ୍ତ୍ରୀ ରହିବାକୁ ଯାଇଥିବା ଗାଁ ଘରେ ଡରବେଲ ବାଜିଲା ସ୍ତ୍ରୀ କବାଟ ଖୋଲନ୍ତି ଏବଂ ଦେଖନ୍ତି ଦଶ ବର୍ଷର ଛୁଆ ଗୋଟିଏ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି ସେ ତାଙ୍କ ପତ୍ନୀଙ୍କୁ ଏହି ଚିଠି ଦିଅନ୍ତି ছুয়া পাখানে সে চিঠি নেই যেতবে খলি পড়লে ডিওর ওয়াইফ যেবীপম ভিতরে এত ঝগড়া হয়েছিল এবং তুমি আমর ছাড়ি এটা আসিছ এই পিলা যিয়ে তুম সামনে ঠিয়া হয়েছি ইয়ে হল সে অনাথ আশ্রম ଗୋଟେ ସୁନ୍ଦର କ୍ୟୁଟ୍ ଛୁଆ ଯାହା ସହିତ ମୁଁ କଥା ହେଉଥିଲି ସିନେମା ଯାଉଥିଲି ପ୍ରଥମ ଥର ଯେତେବେଳେ ତୁମେ ବେବି ବିଷୟରେ ପଚାରିଲ ମୁଁ ଜାଣିଶୁଣି ତୁମକୁ କହି ନଥିଲି ଭାବିଲି ତୁମ ସହିତ ଟିକେ ଥଟା ମଜା କରିବି ଦେଖିବା ତୁମର ପ୍ରତିକ୍ରିୟା କ'ଣ ହେଉଛି କିନ୍ତୁ ମୁଁ ଏହା କେବେ ଭାବିନଥିଲି କି ତୁମ ସନ୍ଦେହ ଏତେ ବଢ଼ିଯିବ ଆଉ ତୁମେ ଘର ଛାଡ଼ି ପଳେଇ ଆସିବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ କେବେବି ଆଉ କାହାର ନୁହେଁ ବରଂ ତୁମର ରୁହ ନିଜକୁ ନିଜେ ସମ୍ଭାଳ ଆଉ ଆଗକୁ କ'ଣ ଲେଖା ହୋଇଛି ଧ୍ୟାନ ଦେଇ ପଢ଼ ଏହା ଆମ ବାହାଘରର ଦୁଇ ବର୍ଷ ପୂର୍ବର ଘଟଣା ଯେତେବେଳେ ତୁମେ ତୁମ କଲେଜର ଶେଷ ବର୍ଷରେ ପଢ଼ୁଥିଲ ତୁମ ପ୍ରଫେସର ତୁମ ନବା ବାହାନାରେ ତୁମକୁ ତାଙ୍କ ଘରକୁ ଡାକିଥିଲେ ଓ ତୁମ ଚା' ରେ କିଛି ନିଶା ଔଷଧ ମିଶାଇ ତୁମ ସହିତ ଖରାପ କାମ କରିଥିଲେ ଏଥିରେ ତୁମର କିଛି ଦଶ ନଥିଲା କିନ୍ତୁ ପ୍ରକୃତି ତା କାମ କରିଲା ଓ ତୁମ ଗର୍ଭରେ ଏ ଶିଶୁ ବଢ଼ିଲା ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହୋଇପାରିନଥିଲା ତେଣୁ ତୁମ ପରିବାର ସଦସ୍ୟ ସମାଜର ନିନ୍ଦା ଓ ଅପବାଦ ଭୟରେ ତୁମକୁ ଛଅ ମାସ ଯାଏ ଘରେ ହିଁ ରଖିଥିଲେ ତୁମ ବାପା ନିଜେ ଜଣେ ଡାକ୍ତର ତେଣୁ ଏହି ଅବାଞ୍ଚିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିଥିଲା ଯାହା ବିଷୟରେ କେହି ଜାଣିନଥିଲେ ଭବିଷ୍ୟତରେ ତୁମ ବିବାହିତ ଜୀବନରେ କୌଣସି ଅସୁବିଧା ନ ହେଉ ତେଣୁ ତୁମ ବାପା ଏହି ପିଲାକୁ ଗାଁର ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ ଏହି ଛୁଆ ଅର୍ଥାତ୍ ଏ ବେବି ଯିଏ ବର୍ତ୍ତମାନ ତୁମ ସାମ୍ନାରେ ଛିଡ଼ା ହୋଇଛି ଯଦି ଏବେ ବି ବିଶ୍ୱାସ କରୁନାହ ତାହେଲେ ଏ ଛୁଆର ଗାଲରେ ଥିବା ତିଳ ଚିହ୍ନ ଦେଖିନିଅ ଯାହାକୁ ଶେଷ ଥର ପାଇଁ କାନ୍ଦୁଥିବା ସମୟରେ ଦେଖିଥିବ କିମ୍ବା ତୁମ ବାପାକୁ ଏ ବିଷୟରେ ପଚାରିପାର ସ୍ତ୍ରୀ ଶୀଘ୍ର ହିଁ ସେ ଛୁଆକୁ ତାଙ୍କ ପାଖକୁ ନେଇଯାଆନ୍ତି ଓ ଗାଲରେ ଥିବା ତିଳ ଚିହ୍ନକୁ ଦେଖନ୍ତି ତାଙ୍କ ହୃଦୟ କହରେ ଭରିଗଲା ଓ ଆଖିରେ ଲୁହ ଆସିଗଲା କିନ୍ତୁ ଏବେବି ଚିଠି ପଢ଼ିବା ବାକି ଅଛି ଓ ସେ ଆଗକୁ ପଢ଼ିଲେ ମୁଁ ଜାଣେ ତଥାପି ଏବେବି ତୁମ ମନରେ ପ୍ରଶ୍ନ ଉଠୁଥିବ ଏସବୁ କଥା ମୁଁ ଜାଣିଲି କିପରି ଏସବୁ କଥା ନିଜେ ତୁମ ବାପା ତାଙ୍କ ମନରେ ଉଠୁଥିବା ପଶ୍ଚାତାପକୁ ଶାନ୍ତ କରିବା ପାଇଁ ବାହାଘରର ଏକ ମାସ ପୂର୍ବରୁ ମୋତେ ଦେଖାକରି ସବୁ କଥା କହିଥିଲେ ସେ ଏହା ମଧ୍ୟ କହିଥିଲେ କି ଯଦି ମୁଁ ଚାହେଁ ମୁଁ ବିବାହକୁ ମନା କରିପାରିବି ମୁଁ ଏ ପ୍ରସ୍ତାବକୁ ଗ୍ରହଣ କରିଲି କାରଣ ଏହି ପୂରା ଘଟଣାରେ ତୁମର କୌଣସି ଦଶ ନଥିଲା ଏବଂ ଆମେ ବିବାହ କରିଲେ ଆଉ ତୁମେ ମୋତେ ବହୁତ ଭଲ ପାଇବା ଦେଇଛ କିନ୍ତୁ ତୁମ ବାପାଙ୍କଠାରୁ ବେବି ବିଷୟରେ ଜାଣିବା ପରେ ମୁଁ ତାକୁ ସାକ୍ଷାତ ନ କରି ରହିପାରିଲି ନାହିଁ ମୁଁ ମଝିରେ ମଝିରେ ତାକୁ ଭେଟୁଥିଲି ତାକୁ ସାକ୍ଷାତ କରିବାକୁ ଓ ତା ସହିତ ସମୟ ବିତେଇବାକୁ ମୁଁ ଭଲ ପାଉଥିଲି କେତେ ସୁନ୍ଦର ବେବି ବିନା ଦୋଷରେ କ'ଣ ପାଇଁ ଦଣ୍ଡ ପାଇବ ସେଥିପାଇଁ ତାକୁ ଟିକିଏ ଖୁସି ଦେବା ପାଇଁ ଚେଷ୍ଟା କରିଲି ବାସ୍ ମୁଁ କେବଳ ଏତିକି କହିବାକୁ ଚାହେଁ ବର୍ତ୍ତମାନ ଯଦି ତୁମେ ତୁମ ଘରୁ ଫେରି ମୋ ସହିତ ରହିବାକୁ ଚାହୁଁଛ ତେବେ ଫେରିଆସ ମୁଁ ତୁମକୁ ଘରେ ଅପେକ୍ଷା କରିଛି କିଛି ସମୟ ବିଳମ୍ବ ନ କରି স্ত্রী স্বামী ঘরকু দৌড়ি আসলে এবং দেখিলে যে তা স্বামী ঘর সামনে ছেড়া হয়েছেন তাঁর মুহরে হস ও স্ত্রী আখিরে লুহ ভই লা কারণ কিছু না কিন্তু দুইঙ্ক ভিতরে কেবে সম্পর্ক খারাপ করতু না কারণ দুনিয়া প্রত্যেক রোগর উপশম অ সন্দেহ নামক রোগর কৌশি উপশম না তেণু শান্ত রুত এবং যা মনক আসুচি পরস্পরক কুহতু ধন্যবাদ আশা করছি আপনার ভিডিওটি পসন্দ আসব ভিডিওটি যদি পসন্ আসছে কমেন্ট সেকশন রে নাইস বলে লেখানু এবং আপনার সাংসাথী মানু হাটসঅপ ফেসবুক মাধ্যমে সেয়ার করতু আজকা ভিডিওটি এত শেষ করছি নট ভিডিও দেখা মধ্যে বিদায় দিও নমস্কার জয় জগন্নাথ